ଆଜି ଯାହା ବି ହେଇଯାଉ, ମ୍ୟାଡ଼ାମ୍ ଦେହ ଧକ୍କା ହେଇକି ରହିବି। କ'ଣ ଖେଳ ଲାଗିଛି ନା କ'ଣ? ମୁଁ ଶଳା ସବୁଦିନ ଆସିବି, ଏମିତି ସୁଯୋଗ ପାଇନି। ଏ ଶଳା ଟିଙ୍ଗୁରି କୋଉ ସପ୍ତାହରେ ଥରେ ଆସିବ ଅଣ୍ଡା ବାରରେ, କାଲି ସେ ଫାଇଦା ଉଠେଇ ଦେଇଛି। ନା, ଆଉ ମୁଁ ସହିପାରିବିନି। ଶଳା, ମୁଁ ସବୁଦିନ ସ୍କୁଲ ଆସୁଛି, ହେଲେ ଏମିତି କେବେ ହେଇନି ମୋ ସାଙ୍ଗରେ। ଶଳା, ମୋ ଆଖି ଆଗରେ ଟୁଙ୍ଗୁରୁ ମୁଙ୍ଗୁରୁ ସବୁ ଖେଳ କରିବେ। ଆଜି ମୁଁ ତାର ବଦଲା ନେବି। କୁଆଡ଼େ ଗଲ ମ୍ୟାଡ଼ାମ୍, ତମକୁ ହଉଛି ଝୁରି। ତମେ ଅଟ ନିଶ୍ୱାସ ମୋର, ତମକୁ ପାରୁନି ଭୁଲି। ହେଇ, କିଏ ଆସିଲା ଭଳିଆ ଶୁଭୁଛି। ମ୍ୟାଡ଼ାମ୍ ବୋଧେ ଆସିଲେ। ମୁଁ ଯାଉଛି ଦୌଡ଼ି ଯାଏ। ଇଲେ ବୋଲ, ମରିଗଲି। ହେଇ ବେ ଟୋକା, କ'ଣ ଦେଖିକି ଚାଲି ପାରୁନୁ? ଟୋକା ଏ ସ୍କୁଲଟାକୁ ଖେଳ ପଡ଼ିଆ ଭାବିଛି ଆଉ। ଇଲେ ବୋଲ, ଇଲେ ବୋଲ, ମତେ ଛାଡ଼ି ଦିଅନ୍ତୁ ସାର୍, ମତେ ଛାଡ଼ି ଦିଅନ୍ତୁ। ଆଉ ଏମିତି ହବୁ? ଆଉ ଏମିତି ହବୁ? ଟୋକା, ଚିହ୍ନିଛୁ ମତେ? ଗୋଡ଼ ଦିଟା ବାନ୍ଧି ଦେଇ ଗେଟ୍ରେ ଟାଙ୍ଗିଦେମି। ଭାଇ ଦୁଷ୍ଟ ହଉଛି, ମୁଁ ଶୁଣୁଛି। ତୋ ନାଁରେ ବହୁତ କମ୍ପ୍ଲେନ୍। ଯା, ଚୁପଚାପ ବସ ସେଠି। ଶଳା ବୁଢା, ମରିବୁ ରେ ଶଳା, ମତେ ଖାଲଟରେ ମାଇଲୁ। ଏ ଟୋକା, ଏ ଟୋକା, କ'ଣ କହିଲୁ? କ'ଣ କହିଲୁ? ନାଇଁ ସାର୍, କିଛି ନାଇଁ। ସ୍କୁଲଟା କ'ଣ ଖେଳ ପଡ଼ିଆ ହେଇଛୁ ନା କ'ଣ ବେ? ଏଠି ଦୌଡ଼ୁଥିଲୁ କାହିଁକି ଏମିତି? ସାର୍, ମୋ ବାପାଙ୍କ ଦେହ ବହୁତ ଖରାପ। ବାପା ମେଡିକାଲରେ ପଡୁଛନ୍ତି। ସେଇଥିପାଇଁ ମୁଁ ଦୌଡ଼ିକି ଯାଉଥିଲି ବାପାଙ୍କୁ ଦେଖା କରିବାକୁ। ହେ ବେ ଗାଲୁଆ, ଏ ଟିକେ ଆଗରୁ ତୋ ବାପା ସାଙ୍ଗରେ ମୋର ଦେଖା ହେଇଥିଲା। କିଛି ତ ହେଇନି। ଗାଲୁ ମାରୁଛୁ ଆ ବେଇ? ଓହୋ ହୋ, ମତେ ଲାଗିଲା ବାପାଙ୍କ ଦେହ ଖରାପ ହେଇଥାଇପାରେ, ସେଇଥିପାଇଁ। ତୁଟା ପ୍ରକାଣ୍ଡ ଗାଲୁଆ, ଜାଣିଲୁ ନା ବେ? ଚୁପଚାପ ହେଠି যাব। ଶଳା, ଆଜି କାଁ ମୁଁ ଚାହିଁକି ଆସିଲି। ଶଳା, ସକାଳୁ ସକାଳୁ ଏ ବୁଢାଟା ମୁଣ୍ଡ ଖାଉଛି। ହେଇ ବେ, କ'ଣ ହେଠି ବକର ବକର ହଉଛୁ? ନାଇଁ ସାର୍, ମୁଁ କହୁଥିଲି ଆମ ସ୍କୁଲରେ ଯେତିକି ସବୁ ସାର୍ ଅଛନ୍ତି, ସବୁଠୁ ଆପଣ ଭଲ। ଥାଉ, ଆଉ ଏତେ ତେଲ ମାରନା। ତତେ ମୁଁ ଠିକ ସେ ଚିହ୍ନିଛି, ଜାଣିଲୁ? ତତେ ଯୋଉ ପାଠ ଦେଇଥିଲି, କରିକି ଆଣିଛୁ? ଯଦି କରିକି ଆଣିନଥିବୁ, ଆଖି ଦିଟା ଛାଡ଼ି ଦେଇକି ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ପିଟିକି ନାଲା କରିଦେମି। ଆଜି ତୋର କିଛି ବାହାନା ଶୁଣିବିନି। ଏ ମଲା ମଣିଷ, ଏ ଶଳା, ଆଜି କାଁ ମୁଁ ଚାହିଁକି ଆସିଲି। ଏ ବୁଢା ମତେ ମାରିଦବ ଆଜି। ବେଇ, ପଢିକି ଆସୁ ନା ନାଇଁ? ହଁ ସାର୍, ସବୁ ପଢି ଦେଇଛି। ଆଉ କହିଲୁ, କୋଉ ପକ୍ଷୀ ଉଡ଼େନି? ଏ, କୋଉ ପକ୍ଷୀ ଉଡ଼େନି? କୋଉ ପକ୍ଷୀ ଉଡ଼େନି? ଏ, କାଉ, କାଉ। ନା ନା ନା, ମଲା ପକ୍ଷୀ ଉଡ଼େନି। ହଁ, ମଲା ପକ୍ଷୀ ଉଡ଼େନି। କ'ଣ, ମଲା ପକ୍ଷୀ ଉଡ଼େନି? ଏଇଠିକିଆ, ଏଇଠିକିଆ, ତୋ ଦଉଛୁ ର। ନାଇଁ ନାଇଁ, ହଁ କହୁଛି ରୁହ। ଏମିତି କାଇଁ ହଉଛ? କ'ଣ ମଲା ପକ୍ଷୀ? ନା, ନାଇଁ ନାଇଁ, ହଁ, ଏମ ପକ୍ଷୀ ଉଡ଼େନି। ହଉ, ଆଉ ଗୋଟେ କ୍ୱେଶ୍ଚନ ଆନ୍ସର ଦେ। ମନେକର ମୁଁ ତ 10 ଟଙ୍କା ଦେଇଛି। ସାର୍, କାହିଁ ସେ ମିଛ କଥା ଗୁରା କହୁଛନ୍ତି? ଆପଣ ଯୋଉ ଶୁଣ୍ଠା, ଆପଣ ଝିଅକୁ ଟଙ୍କା ଦିଅନ୍ତିନି, ମୋତେ 10 ଟଙ୍କା ଦେଇଦେଲେ। ଚୁପ୍! ମୁଁ କହୁଛି, ମନେକର ମୁଁ ତ 10 ଟଙ୍କା ଦେଇଛି। ଓହୋ ହୋ, ମନେ କରିମି। ହଉ, ତାହେଲେ କ'ଣ କହୁଛନ୍ତି? ସେ 10 ଟଙ୍କା ନେବେ ନା କ'ଣ? ହେଲେ ମୋ ପାଖରେ ତ ଆଜି ନାହିଁ ପଇସା, ଜମାରୁ ଟଙ୍କାଟେ ପଡ଼ିଛି। ଆବେ ମୂର୍ଖ, ମୋ କ୍ୱେଶ୍ଚନଟା ପୁରା ଶୁଣୁ। ମନେକର ମୁଁ ତ 10 ଟଙ୍କା ଦେଲି, ଗୋଟେ ବରା ଟଙ୍କାଟେ ହେଲେ 10 ଟଙ୍କାରେ କେତେଟା ବରା ହବ? ଆଉ ସାରେ, ମୁଁ ସେଇ ପଇସାରେ ଗୁଲୁଗୁଲା ନେଇ ଆସିବି। ମତେ ବରା ଖାଇବା ଭଲ ଲାଗେନି। ଆଉ 10 ଟଙ୍କାରେ କାହିଁ ଗୁଲୁଗୁଲା ଆଣିବି? 8 ଟଙ୍କାରେ ଗୁଲୁଗୁଲା ଆଣିବି, 2 ଟଙ୍କାରେ ଘୁଗୁନି ଖାଇଦେବି। ଓହୋ, ଆବେ ଟୋକା, ହଉ ସେ ଗୁଲୁଗୁଲା ହଉ ଯେ, ଟଙ୍କାଟେ ଗୋଟା ଗୁଲୁଗୁଲା ହେଲା, 10 ଟଙ୍କା କେତେଟା ଗୁଲୁଗୁଲା ଦବ? ସାର୍, 11ଟା। ଆବେ, 11ଟା କେମିତି ହେଲା? ଗୋଟା ଟଙ୍କାଟେ ହେଲେ 10 ଟଙ୍କା 10ଟା ହବ ନା 11ଟା ହବ? ସାର୍, ଆପଣ କିଛି ଜାଣିନାହାନ୍ତି। ମୁଁ ପା ଶନି ଭାଇ ଦୋକାନକୁ ଯାଏ 10 ଟଙ୍କା ନେଇ ଗୁଲୁଗୁଲା ଆଣିବାକୁ। ସେ ମୋତେ 10ଟା ଗୁଲୁଗୁଲା ଦିଏ, ମୁଁ ଆଉ ଗୋଟେ ମାଗିକି ଆଣେ। ଟୋଟାଲ 11ଟା। ଓହୋ, ତୁ ଟୋକା କେବେ ମଣିଷ ହବୁନି। ତୋ ବୋଉ ତୋତେ କେମିତି ଜନ୍ମ କରିଥିଲା ବେଇ? ଏ ମାଷ୍ଟର, ଚୁପ୍ ଚୁପ୍, ଏକଦମ ଚୁପ୍। ମତେ ଯାହା କହୁଛି କହ, ମୋ ବୋଉ ବିଷୟରେ କିଛି କହିବୁନି, ନହେଲେ ପୁରା ଛେଚି ଦେବି। ଅନାନି, ମୋ ବୋଉକୁ ଯଦି କହିଦେବି ନା, ତୋ ତଣ୍ଟି ଉପରେ ଚଢିଯିବ। ଚିହ୍ନିନୁ ରେ ଶଳା ମତେ? ହଉଲୋ ବାବା, ବସି ପଡ଼, ବସି ପଡ଼। ମୋର ଭୁଲ ହେଇଛି, ଆଉ କେବେ କିଛି କହିବିନି। ଆଉ ହଁ, ତୋ ବୋଉକୁ କିଛି କହିବୁନି। ମତେ ଯାହା କହୁଛୁ କହ, ମୁଁ କିଛି କହିବିନି। ଆଉ ଯଦି କେବେ ମୋ ବୋଉ ବିଷୟରେ କିଛି କହିବୁ, ଚିହ୍ନିବୁ ମତେ। ଆରେ ବାବା, ମୁଁ ତ ସାରେ ରେ, ଟିକେ ସମ୍ମାନ ଦେଇ କଥା କହ। ଆଜି ଏ ଟୋକାକୁ ଏଠୁ ତେଲେଇ ତେଲେଇ ଖସିଯିବାକୁ ପଡିବ। ଏ ଟୋକା ଏ ତା ବୋଉ କହିଦବ, ବହୁତ ବଡ ଅସୁବିଧା ହେଇଯିବ। ଇରେ ବାପା ବିଜୁ, ଏଇଟା ତ ଆମ ସ୍କୁଲ। ଆମ ସ୍କୁଲ କ'ଣ, ଏଟା ତ ତୋ ସ୍କୁଲ। ତୁ ଏଠି ଖେଳେ, ବୁଲୁ, ଦୌଡୁ, ତତେ କିଛି କେହି କହିବେନି। ଆଉ ଦୌଡୁଥିଲୁ ବା? ଦୌଡୁ ଦୌଡୁ, ଦୌଡ଼ିଲେ ସିନା ଗୋଡ଼ ହାତ ଷ୍ଟ୍ରଙ୍ଗ ରହିବ। ଦୌଡୁ, ହେଲା? ମୁଁ ଆସୁଛି।